ଆପଣଙ୍କର ଦ୍ୱିତୀୟ ସମବାୟ ଆଜି ବିଭିନ୍ନ ଶୈବପୀଠରେ ଲାଗି ରହିଛି କାଉଡ଼ିଆଙ୍କ ଗହଳି ଚହଳି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବାଣେଶ୍ୱର ମନ୍ଦିରରେ। ଏହା ଏକ ପ୍ରାଚୀନ ମନ୍ଦିର, କୁକୁରପଟା ନଦୀ ତଟରେ ଏହି ମନ୍ଦିର ଅବସ୍ଥିତ। ଏଠାରେ ଆଜି ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, କିଛି କାଉଡ଼ିଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଆପଣ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଦୁଇ ବର୍ଷ ପରେ ପାଣି ଖାଇବେ ମହାଦେବଙ୍କ ନିକଟରେ, ନା ଆଜି ଆମେ ବହୁତ ଖୁସି ଅଛୁ। ଯାହା ହଉ 2 ବର୍ଷ ପରେ କରୋନା କଟକଣାର ସବୁ ବନ୍ଦ ଥିଲା, ଆଉ 2 ବର୍ଷ ପରେ ଖୋଲିଛି ଯାଇ ଶିବ ଶୈବପୀଠ ଗୁଡ଼ିକ। ଯାହା ହଉ ଆମେ ସମସ୍ତେ ଆସି ମହାଦେବଙ୍କ ପାଖରେ ପାଣି ଧରିଛୁ, ବହୁତ ଖୁସି ଅନୁଭବ କରୁଛୁ, ବହୁତ ଆନନ୍ଦ ବି ଲାଗୁଛି। ଯାହା ହଉ ଆମେ ସମସ୍ତେ ଆମ ସହ ପରିବାର ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛୁ। ଆମେ ପାଣି ଧରିଲା ପରେ ବହୁତ ଭୋଗ ଲଗେଇକି ଦେବାଦେବୀ ମହାଦେବଙ୍କ ପାଖରେ ଭୋଗ ଲଗେଇ ଆମେ ପ୍ରତ୍ୟାବର୍ତ୍ତନ କରିବୁ। ମୋ ଘରେ ବି ବହୁତ ଭକ୍ତ ଅଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଯାହା ହଉ ବହୁତ ଖୁସି ଲାଗୁଛି ଆଜି ଆମକୁ। କଣ ମାନସିକ ରଖିଥିଲେ, କଣ ଜଣେଇଲେ? ପୁଅ ପାଇଁ ମାନସିକ ଥିଲା, ବର୍ଷକର ହେଲା ଯେମିତି, ତାପରେ ଭୋଗ ଲଗାଉଛୁ, ପାଣି ଢାଳୁଛୁ ମହାଦେବ। ପ୍ରତିକ୍ରିୟାରେ ଆମ ଆଉ କିଛି ଅଛନ୍ତି ଭକ୍ତ ଅଛନ୍ତି? ଭାଇ ଆଜି ବିଗତ 2 ବର୍ଷ ପରେ କରୋନା କଟକଣା, ମହାଦେବଙ୍କର ଗୋଟେ ପାଣି ଢାଳିଲେ କେତେ ଉତ୍ସାହ ଶୀଘ୍ର ଆଉ କ'ଣ ପାଇବେ? ଏଇ ବର୍ଷ ଆମେ ମାନସିକ କିନ୍ତୁ ପାଣି ଢାଳି ପାରୁନାହିଁ, ଏଇ ବର୍ଷ ଢାଳି କ'ଣ ମାନସିକ ରଖୁଛି? ମାନସିକ ସେମିତି କିଛି ନାହିଁ, ପ୍ରତ୍ୟେକ ବର୍ଷ ଆମ ସହିତ ଅଛନ୍ତି। ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ ଆପଣ ଆଜି ଦ୍ୱିତୀୟ ସୋମବାରରେ ଆଜି ମହାଦେବଙ୍କ ନିକଟରେ ବାଣେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି, ତେବେ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିଛନ୍ତି କି? ଖୁସି ଲାଗୁଛି ଠାକୁରଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଣି ଢାଳିବା ପାଇଁ, ଏବଂ ମନସ୍କାମନା ଯାହା ଅଛି ମାଗି ସେଥିରେ କିଛି ନାହିଁ। ଠାକୁରଙ୍କୁ ସେବା କରି ଆସୁଛୁ, ଯାହା ଠାକୁର ଦେବେ ସେଥିରେ ସନ୍ତୁଷ୍ଟ। ଆଉ ଯେଉଁଟା ଦ୍ୱିତୀୟ ସୋମବାର ହେଲା, ତୃତୀୟ ସୋମବାର ଆସୁ, ଚତୁର୍ଥ ସୋମବାର ଆସୁ, ସବୁ ସୋମବାର ଯେଉଁ ସୋମବାର ଭଗବାନ ଡାକିବ ଭଗବାନଙ୍କର ଯାହା ପଡ଼ିବ ଆସିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଜୟ ଶିବ ସୁନ୍ଦର। ନିଶ୍ଚିତ ଭାବରେ ସୋମବାର ଦ୍ୱିତୀୟ ସୋମବାର ଆଜି ଭଗବାନଙ୍କୁ ତାଙ୍କର ଇଚ୍ଛା ବୋଲି ଶିବଙ୍କର ଇଚ୍ଛା ବୋଲି ମାନୁଛି, ଯେ ସ୍ୱତନ୍ତ୍ର ପାଇଁ ଏଇ ଏଇଟା ତ ବହୁତ ପୁରୁଣା କଥା, ସେ ବିଷୟରେ ଆମେ ଜାଣିନୁ। ମନ୍ଦିର ଭିତରେ ଶୁଣିଛୁ କଥାକୁ, ବହୁତ ପୁରୁଣା ମନ୍ଦିର ଭଗବାନ ଆଇଲେ ସ୍ଥାପିତ ମନ୍ଦିର। ନିଶ୍ଚିତ ଭାବରେ ଶୁଣୁଥିଲେ ବାଣେଶ୍ୱର ଏକ ପ୍ରାଚୀନ ମନ୍ଦିର, ଏହି ମନ୍ଦିରରେ ଆସି ବିଭିନ୍ନ ଦୂରଦୂରାନ୍ତରୁ ଗହଳି ଲାଗି ରହିଛି। କେନ୍ଦ୍ର ଥିଲା ଗତକାଲି ବାଣେଶ୍ୱର ମନ୍ଦିର ପରିସରରୁ ଅଭିମନ୍ୟୁ ରାଉତ ଅର୍ଗସ୍ତି।